ଷ୍ଟେଟ୍ର କି ବାହାର କଣ୍ଟ୍ରିର ଲୋକ କାଶ୍ମୀରରେ ଆସିକି ରହିପାରୁନଥିଲେ, ଆଉ ବାହାର କମ୍ପାନୀ, ବାହାର ଷ୍ଟେଟ୍ର କମ୍ପାନୀ କି ବାହାର ଦେଶର କମ୍ପାନୀ ଆସିକରି କାଶ୍ମୀରରେ ବସିପାରୁନଥିଲେ, ଯେଉଁଥିପାଇଁ କାଶ୍ମୀରର ଡେଭଲପମେଣ୍ଟ ହେଉନଥିଲା। ଏବେ 370 ଧାରା ଆଉ 35A ଧାରା ହଟିଯିବା କାରଣରୁ କାଶ୍ମୀରରେ ଏବେ ଉନ୍ନତି ହେବ, ପିଲାମାନେ ପାଠ ହାୟର ଏଜୁକେସନ କାଶ୍ମୀରରେ ହିଁ କରିପାରିବେ। ଅମନ ତ୍ରିରଙ୍ଗା ସ୍ୱାଭିମାନ ସେ ଦୁନିଆ ଭର ମେ ଡୋଲେଗା ଜାନ ଡୋଲେଗା ତୁମ ହମାର ବନ୍ଦେ ମାତରମ ବୋଲେଗା। ତ କହିବା କଥା, ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ଜାତୀୟ ଦିବସ, ଯେକୌଣସି ଜାତୀୟ ଦିବସ ହଉ କି ଦେଶର ଇଣ୍ଟରେଷ୍ଟ ହଉ, ସେଥିରେ ମୁଁ ବହୁତ ଆଗଭ ରହିଯାଏ ମୋ କ୍ଷମତା ମୁତାବକ। ମୁଁ ଆଜ୍ଞା ରିକ୍ସାବାଲାଟେ, ଆପଣମାନେ ପ୍ରାୟ ଲୋକ ଜାଣିଛନ୍ତି ମୁଁ ରିକ୍ସାବାଲାଟେ ବସ୍ତ୍ରରେ ରହେ। ତ ମୁଁ ଚାହେଁ ମୋ ଦେଶରେ ଯେମିତି ଜରୁରୀ ନୁହଁ, ମୁଁ ମିଲିଟାରୀରେ ମିଶିବି ଦେଶ ସେବା କରିବା ପାଇଁ ଜରୁରୀ ନୁହଁ, ମିଲିଟାରୀରେ ମିଶିବି ଜରୁରୀ ନୁହଁ, ପୋଲିସରେ ଯିବି, ଯେକୌଣସି ଜାଗାରେ ଅଛନ୍ତି, ଯେକୌଣସି ସ୍ଥିତିରେ ଅଛନ୍ତି, ସେଇଟା ଆପଣ ଦେଶର ସେବା କରିପାରିବେ, ଦେଶକୁ ଭଲ ପାଇବାର ଯେକୌଣସି କାମ କରିପାରିବେ।